ହେଉଛି ଆମ ବାଡ଼ି, ଯେଉଁଠି ଫସଲ ହେଇଛି। କୋବି ଦେଖନ୍ତୁ, କୋବି ତ ହେବାକୁ ନାହିଁ, ସବୁଆଡ଼େ କୋବି କଟା ହେଇ ବିକ୍ରି ହେଲାଣି, କାରଣ ଆମ ବାରିରେ ଫଳିନି, ତ ଲେଟ୍ ଲାଗିଲା, କିଛି ନାହିଁ। ଆମ ଘର ଖାଇବା ପାଇଁ ଲଗେଇଥିଲୁ। ତ ଆ ଭିତରେ କିଛି ଲଙ୍କା ଗଛ ବି ସାଇଡ଼୍ରେ, ୱାନ୍ ସାଇଡ଼୍ରେ ଅଛି। ସେମିତି ଦେଖିବା, ଆଗରେ ଗୋଟେ ବଡ଼ ଲଙ୍କା ଗଛ ଦେଖାଯାଉଛି। ଦେଖନ୍ତୁ, ମଝିରେ ଗୋଟେ ଲଙ୍କା ଗଛ ବି ଅଛି, ଲଙ୍କା ଫଳିବାକୁ ନାହିଁ। ତ ଏଠି ଲଙ୍କା ଗଛ ହେଇଛି, ଯେଉଁଥିରେ କି ଫୁଲ ଫୁଟିବା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଛୋଟ ଛୋଟ ଫୁଲ ହେଇଛି। ଏ କୋବି ବାରି। ତ ଆଗକୁ ଦେଖିବା କ'ଣ ଲାଗିଛି। ଏ ଭିତରେ ଲଙ୍କା ବି ଲାଗିଛି ଗୋଟେ ଗୋଟେ ଗଛ, କାରଣ ପାଣି ଆବଶ୍ୟକ ଅଛି କିଛି ଦିନ ଗଲେ। ବାଇଗଣ ବି ଗଛ ଅଛି ଏ ଭିତରେ। ଦେଖନ୍ତୁ, ଏଠି ଗୋଟେ ବାଇଗଣ ଗଛ, ଏଠି ଗୋଟେ। ତ ଆଗକୁ ଯିବା, ଦେଖିବା କ'ଣ ଆଉ ଲାଗିଛି ବାରିରେ। ତ ଦେଖନ୍ତୁ, ଟମାଟୋ ଗଛ, ଟମାଟୋ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆଉ ମଝିରେ ଗୋଟେ ଅମୃତଭଣ୍ଡା ଗଛ ଲାଗିଛି। ଦେଖନ୍ତୁ, ଏଠି ଗୋଟେ। ତ ଦେଖିବା ଆଗକୁ ଆଉ କ'ଣ ଅଛି। ଚାଲନ୍ତୁ ଯିବା। ଏଠି ବି ଲଙ୍କା ଗଛ ଲାଗିଛି। ତ ସପୁରୀ ଗଛ ଏଠି ଅଛି। ତ ଏଇଟା ପୋଟଳ ଚାରା ଗଛ, ଜଷ୍ଟ ଛୋଟ ଛୋଟ ହେଇଛି, 4 5ଟା ଲାଗିଛି। ଏସବୁ ନିଜେ ଖାଇବା ପାଇଁ ହେଇଛି। ଦେଖନ୍ତୁ, ବାଇଗଣ ଗଛ ବି ଆହୁରି ଅଛି ଏପଟ ସାଇଡ଼୍ରେ। ଏତକ ବାଇଗଣ ଗଛ ଲାଗିଛି, ତ ଆଳୁ ଗଛ। ଚାଲନ୍ତୁ ଆଉ ଦେଖିବା ଆଗରେ ଆଉ କ'ଣ ଦେଖାଯାଉଛି ସେପଟ ସାଇଡ଼୍ରେ। ତ ଫୁଲ ଗଛ ଦେଖିବା ଚାଲନ୍ତୁ। ଏଇଟା ମାଣିକ ଚାନ୍ଦି ଫୁଲ। ଦେଖନ୍ତୁ, ଏଠି ପିଆଜ ଗଛ ଅଛି। ତ ଦେଖନ୍ତୁ, ଛୋଟ ଗଛରେ ଲଙ୍କା ବି ଫଳିଛି। ତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ ଘରେ। ଦେଖନ୍ତୁ, ଏଠି କିଛି ମାଣିକ ଚାନ୍ଦି ଗଛ ଅଛି। କଲର୍ ଦେଖି ଜାଣିପାରୁଥିବେ, ଗଛ କଲର୍ କଳା ଆସିଛି। ତ ଏଠି ବି କିଛି ଲାଇନ୍ ସେଇ ମାଣିକ ଚାନ୍ଦି ଗଛ ଲାଗିଛି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଅଛି। ଛୋଟିଆ ବାଡ଼ି, ଯେହେତୁ ନିଜେ ଲଗେଇକି ନିଜ ପାଇଁ। ଗୋଟେ ଗୋଟେ ଆଳୁ ଲାଗିଛି। ତ ଆଗରେ ଦେଖିବା, ଏଠି ବି ସେଇ ମାଣିକ ଚାନ୍ଦି ଗେଣ୍ଡୁ ଫୁଲ ଲାଗିଛି। ଦେଖନ୍ତୁ, ଏଠି ଗୋଟେ ଫୁଲର କଢ଼ ହେଇଛି, ଏଇଟା ଗେଣ୍ଡୁ ଫୁଲ ଦେଖିପାରୁଥିବେ। ଏଇ ବି ସେଇ ହଳଦିଆ ଫୁଲ, ଗେଣ୍ଡୁ ଫୁଲ। ତ କଢ଼ ବି ଅଛି। ତ ମଝିରେ କିଛି ଫୁଲ ଗଛ ଲାଗିଛି, ଯେଉଁଟା ମାଣିକ ଚାନ୍ଦି। ଦେଖନ୍ତୁ, ଆଗରେ ଗୋଟେ ଅଛି ଫୁଲ। ତ ମାଣିକ ଚାନ୍ଦି ଗଛରେ ଫୁଲ ଫୁଟିନି, ଦେଖୁଛି ଏଠି ଗୋଟେ ଫୁଟିଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ବିୟୁଟିଫୁଲ୍ ଫୁଲ। ଦେଖନ୍ତୁ, ଦେଖିବ ତ କେତେ ସୁନ୍ଦର ଲାଗୁଛି। ଏ ତ ସେଇ। ତ ଆ ଭିତରେ ଆଳୁ ଗଛ ବି ଅଛି। ତ ଲାଷ୍ଟରେ ଯିବା, ଦେଖିବା ପିଆଜ ଗଛ କିଛି ଅଛି। ତ ଏତିକି ହେଇଛି ନିଜ ଘର ପାଇଁ। ଦେଖନ୍ତୁ, ଏଇ ଛୋଟିଆ ବାଡ଼ିରେ ସବୁ ଯାହା ବି ହେଇଛି ସବୁ ପର୍ସନାଲ। ଯଦି ବି କିଛି ଆ ଭିତରୁ ଓଭର ହୁଏ, ତ ଗାଁ ଲୋକ କିଛି ଖାଇପାରିବେ। ତ ବିକ୍ରି ଉଦ୍ଦେଶ୍ୟରେ କିଛି ବି ଲଗିଆ ହେଇନି। ଏତିକି କହି ବିଦାୟ। ଜୟ ଜଗନ୍ନାଥ।